ନମସ୍କାର, ମୁଁ ସମ୍ବିତ କୁମାର ମିଶ୍ର, କୃଷି ଜାଗରଣ ଏଫ୍ଟିଜେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ ଆମକୁ? ଆଜ୍ଞା ନମସ୍କାର, ମୁଁ ବିଦ୍ୟୁତ ବିଶ୍ୱାସ, ଚାଟିଗୁଡ଼ା ମୋ ଗାଁ, ବ୍ଲକ ଝଡ଼ିଗାଁ, ଡିଷ୍ଟ ନବରଙ୍ଗପୁର। ଆଜ୍ଞା, ଆପଣ ବହୁତ ବର୍ଷ ଧରିକି ଆପଣ କାଜୁ ବଗିଚା କରିଛନ୍ତି, ନାଇଁ କି? ହଁ ଆଜ୍ଞା। ତ ଆପଣ କାଜୁ ବଗିଚାରୁ ଭଲ ଲାଭବାନ ବି ହେଇଛନ୍ତି? ହଁ ଆଜ୍ଞା। ତ ଆପଣ କେତେ ବର୍ଷ ହେଲା ଏଇ କାଜୁ ବଗିଚାରୁ ଆପଣ ଆପଣଙ୍କର ଇନକମ୍ ପାଇପାରୁଛନ୍ତି? ଆଜ୍ଞା, 12 ବର୍ଷ ହେଇଛି କାଜୁ ଗଛ ଲଗେଇକି। 7 ବର୍ଷରୁ ଇନକମ୍ ବାହାରିଛି କାଜୁ। ଆଜ୍ଞା, ପ୍ରତିବର୍ଷ ତଥାପି ଆପଣ ଏଇ କାଜୁ ବଗିଚାରୁ କେତେ ତଥାପି ଇନକମ୍ କରୁଛନ୍ତି ବାର୍ଷିକ? ବାର୍ଷିକ ଆଜ୍ଞା, ଏଇଟା ମୋର ଅଛି, ଏକରେ ଅଛି। 150 ଗଛ ଅଛି। ହାରାହାରି ବର୍ଷକୁ କେଉଁ ବର୍ଷ 10 କୁଇଣ୍ଟାଲ ହେଉଛି, କେଉଁ ବର୍ଷ ଟିକେ କମିଗଲେ 7 କୁଇଣ୍ଟାଲ ହେଉଛି, କେଉଁ ବର୍ଷ 6 କୁଇଣ୍ଟାଲ ମିଶା ହେଉଛି। ତ ଆପଣ ଏକୁ କେଜି ପିଛା କେତେ ରେଟ୍ରେ ବିକୁଛନ୍ତି ଆଜ୍ଞା? ଆଜ୍ଞା, କେଉଁ ବର୍ଷ ତ 120 ମିଶା ରହୁଛି, 140 ମିଶା, 160 ମିଶା ବିକିଛୁ। କାହିଁକିନା ଇ ବର୍ଷ ଟିକେ ରେଟ୍ ଡାଉନ୍ ଅଛି। ତଥାପି ଏ ବର୍ଷ କେତେ ରେଟ୍ ଅଛି ଆଜ୍ଞା? ଇ ବର୍ଷ 70, 80, 85 କହୁଛି। ଏବେ ଯାଏ ବିକି ନାହିଁ, ବିକିବି ଟିକେ ରେଟ୍ ହେଲେ। ତ ଆପଣ ଏପଟେ ମକା ଚାଷ ବେଶୀ ହୁଏ, କିନ୍ତୁ ଆପଣ କାଜୁ ବଗିଚା କରିକି ଆପଣ ବାର୍ଷିକ ଲକ୍ଷେ ହଁ, ଲକ୍ଷେ। ଲକ୍ଷେ। ପାଖାପାଖି ଲକ୍ଷେ, ଲକ୍ଷେ 20 ବର୍ଷକୁ ହଉଛି। ଠିକ୍ ଅଛି। ଆଉ ଏଥିପାଇଁ ବି ମାନେ କେବଳ ଲେବରଙ୍କ ଛଡ଼ା ଗୋଟିଏ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିଛନ୍ତି। କାଜୁ ଚାରା ଆଜ୍ଞା କୋଉଠୁ ପାଇଥିଲେ? କୌଣସି ନାଇଁ ସରକାରୀ ଆଜ୍ଞା, କାଜୁ ସୁବିଧା ଚାରା ପାଇଥିଲେ ବୋଲେ କି? ଆମେ ନିଜେ ଇଏ ଘରେ ପକେଇକି ଚାରା ବନେଇଥିଲୁ। ଆଜ୍ଞା, ସରକାରୀ ସୁବିଧା ଏଥିପାଇଁ କୌଣସି ନାହିଁ, ନାଇଁ? ନା ନା, ସରକାରୀ ସୁବିଧା କିଛି ନାହିଁ। ଆମେ ନିଜେ ଏକା ଚାରା ପକେଇକି, ନିଜେ ଏକା ସବୁ ଗାତ ଫାତ କରିକି, ଲଗା ପକେଇ ନିଜେ କରିଛୁ। ଆଜ୍ଞା, ସରକାରୀ ସୁବିଧା ଆପଣ କ'ଣ ଚାହାନ୍ତି? ଏଥିପାଇଁ କିଛି ଚାହାନ୍ତି କି କି କ'ଣ? ନାଇଁ ଆଜ୍ଞା, କ'ଣ ବର୍ଷ ବର୍ଷ ଟିକେ କ'ଣ ଗଛ ଅସୁବିଧା ଦେଉଛି, କ'ଣ ମେଡିସିନ ପକାଇଲେ ଟିକେ ଆହୁରି ଭଲ ଉନ୍ନତି ହବ, ଏଇଟା ଗୋଟେ ଯଦି ସୁବିଧା ଗଭର୍ଣ୍ଣମେଣ୍ଟ କରିଦେଇଥାନ୍ତା ବୋଲେ ଟିକେ ଇଏ ହେଇଥାନ୍ତା ଆଉ। ଆଜ୍ଞା, ଠିକ୍ ଅଛି। ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ଓକେ ଆଜ୍ଞା, ନମସ୍କାର।